ନମ୍ବର 1 ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଜାନୁଆରୀ 7 ତାରିଖରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତ୍ରି 8ରେ ବିମାନ ବନ୍ଦରରେ ପହଞ୍ଚି ସିଧା ରାଜଭବନ ଯିବେ। ବିମାନ ବନ୍ଦରରୁ ସିଧାସଳଖ ରାଜଭବନ ଯିବେ। ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ। 9 ତାରିଖରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ହେବେ ସାମିଲ। ଜନତା ମଇଦାନ କାର୍ଯ୍ୟକ୍ରମରେ ହେବେ ସାମିଲ। ସକାଳ 9ଟା 45ରେ ରାଜଭବନ ବାହାରିବେ। 9ଟା 55 ଜନତା ମଇଦାନରେ ପହଞ୍ଚିବେ। ସେଠାରେ 1.5 ଘଣ୍ଟା ଧରି ରହିବେ। 10ଟାରୁ 11ଟା 30 ଯାଏଁ ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବେ। ନମ୍ବର 2 ଜାନୁଆରୀ 15ରେ ସୁଭଦ୍ରା ଟଙ୍କା ଶେଷଯୋଗ୍ୟ ହିତାଧିକାରୀଙ୍କ ଯାଏଁ ହେବ ପଞ୍ଜୀକରଣ। ମାର୍ଚ୍ଚ 30ରେ ଆବେଦନ କରିଲେ ଏକାଥରକେ ମିଳିବ ସୁଭଦ୍ରାର 2ଟି କିସ୍ତି। ଗାଁ ଶେଷଯୋଗ୍ୟ ହିତାଧିକାରୀ ଆବେଦନ ନ କରିବା ଯାଏଁ ଚାଲିବ ପଞ୍ଜୀକରଣ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ 8 ଥିଲା, କିନ୍ତୁ ମାର୍ଚ୍ଚ 30 ପରେ ଆବେଦନ କଲେ ବି ମିଳିବ ପ୍ରଥମ କିସ୍ତି ଟଙ୍କା। ବ୍ୟାଙ୍କଗୁଡ଼ିକ ସହିତ ବୈଠକ ସରିଲାଣି। ଏବେ ଅଙ୍ଗନବାଡ଼ି ଦିଦିମାନେ ଘରକୁ ଘର ବୁଲୁଛନ୍ତି। ନମ୍ବର 3 28ରେ ପୁଣି ଓଡ଼ିଶା ଆସିବେ ମୋଦି। ଚଳିତ ମାସରେ 2 ଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଜାନୁଆରୀ 8 ପରେ ଓ 28ରେ ଆସିବେ। ଉତ୍କୃଷ୍ଟ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହେବେ ମୋଦି। 28ରୁ 30 ତାରିଖ ଯାଏଁ ଇଣ୍ଡଷ୍ଟ୍ରିଆଲ ଏକ୍ଜିବିସନ୍ ହେବ। ତେଣୁ ଜାନୁଆରୀ 28ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିଳ୍ପପତି ପୁଞ୍ଜିନିବେଶକାରୀଙ୍କୁ ସମ୍ବୋଧିତ କରିବେ। ଉତ୍କୃଷ୍ଟ ଓଡ଼ିଶା ପ୍ରସ୍ତୁତି ବୈଠକରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 4 ଚାଲୁଥିବା କୃଷକ ଧାରଣା ଉପରେ ମନ୍ତବ୍ୟ ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ବିଗତ 10 ବର୍ଷ ପରେ ମଧ୍ୟରୁ ଅନେକ ଥର ବଢ଼ିଛି ଏମ୍ଏସ୍ପି। ହରିୟାଣା ପଞ୍ଜାବ କୃଷକମାନେ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ବୃଦ୍ଧି କରିବାକୁ ନେଇ ଧାରଣାରେ ବସିଥିବା ବେଳେ ଏହା ଉପରେ ନିଜ ଭାଷଣ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ହେଉଥିବା ଭାରତ ଗ୍ରାମୀଣ ମହୋତ୍ସବ 2025ରେ ଶନିବାର ଦିନ ଯୋଗ ଦେଇ ପିଏମ୍ ମୋଦି ବିଗତ 10 ବର୍ଷ ମଧ୍ୟରେ ସରକାର ଅନେକ ଥର ଏମ୍ଏସ୍ପିରେ ବୃଦ୍ଧି କରିଛନ୍ତି ବୋଲି କହିଛନ୍ତି। ନମ୍ବର 5 ଜାନୁଆରୀ 15 ପରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରେ ମିଳିବ ସୁଭଦ୍ରାର 2ଟି କିସ୍ତି। ଗାଁ ଶେଷଯୋଗ୍ୟ ହିତାଧିକାରୀ ଆବେଦନ କଲା ଯାଏଁ ଚାଲିବ ପଞ୍ଜୀକରଣ। ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ 8 ଥିଲା, କିନ୍ତୁ ମାର୍ଚ୍ଚ 30 ପରେ ଆବେଦନ କଲେ ବି ମିଳିବ ପ୍ରଥମ କିସ୍ତି ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ 15 ପରେ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ। ସର୍ଭେ ଅବଧି ଡିସେମ୍ବର 30 ପରିବର୍ତ୍ତେ ଜାନୁଆରୀ 15କୁ ବଢ଼ିଛି। ଜମି 5 ଏକର ଅଛି ନା ନାହିଁ ତାର ସର୍ଭେ ଜାନୁଆରୀ 15ରେ ସରିବ ଏବଂ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲୁଛନ୍ତି। ନମ୍ବର 6 ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବସ୍ରେ ଲାଗିବ ସ୍ମାର୍ଟ ଡିଭାଇସ୍। ନିଯୁକ୍ତି ହେବେ 2000 ଟ୍ରାଫିକ୍ ପୋଲିସ। ସଡ଼କ ସୁରକ୍ଷା ମାସର ଉଦ୍ଘାଟନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସଡ଼କ ସୁରକ୍ଷା ଓ ଦୁର୍ଘଟଣା ହ୍ରାସ ନେଇ ବସ୍ରେ ଲାଗିବ ଇଲେକ୍ଟ୍ରୋନିକ୍ ସ୍ମାର୍ଟ ଡିଭାଇସ୍। ଏହି ଡିଭାଇସ୍ ଲଗାଇବା ପାଇଁ ଘରୋଇ ବସ୍ ମାଲିକମାନଙ୍କୁ ସହାୟତା ଦେବେ ରାଜ୍ୟ ସରକାର। ସେହିପରି ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଅଧିକ ଟ୍ରାଫିକ୍ ପୋଲିସ ନିଯୁକ୍ତି କରିବେ ରାଜ୍ୟ ସରକାର। ନମ୍ବର 7 ରାୟଗଡ଼ା ରେଳ ଡିଭିଜନରୁ ଯାତାୟାତ ପରିବହନ ସଂଯୋଗରେ ଉନ୍ନତି ଆଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 6 ତାରିଖ ଦିନ ପୂର୍ବାହ୍ନ 11ଟାରେ ରାୟଗଡ଼ା ରେଳ ମଣ୍ଡପ ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରେଳ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 8 ଆଜିର ସୁନା ଦର। ଶନିବାର ଅର୍ଥାତ୍ 4 ଡିସେମ୍ବରରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 72,150 ଟଙ୍କା ରହିଛି। ଗତକାଲି ଏହା 72,600 ଟଙ୍କା ଥିଲା। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 78,710। ଗତକାଲି ଏହା 79,200 ଟଙ୍କା ଥିଲା। 18 କ୍ୟାରେଟ୍ ସୁନାର ଦାମ 59,030 ଟଙ୍କା ଓ ଗତକାଲି ଏହା 59,400 ଟଙ୍କା ଥିଲା। ସେହିପରି ସୁନାର ଦାମ ମଧ୍ୟ କମିଛି। ରୂପା 100 ଗ୍ରାମ ଦାମ 9,900 ରହିଛି। ଗତକାଲି ଏହା 10,000 ଥିଲା। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 78,860 ଟଙ୍କା ଓ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 72,300 ରହିଛି। ନମ୍ବର 9 ଚାକିରିଆଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଇପିଏଫ୍ଓର ଜଣେ ସଦସ୍ୟ ତେବେ ଏହି ଖବର ଆପଣଙ୍କ ପାଇଁ ଅଟେ। କର୍ମଚାରୀଙ୍କ ସୁବିଧା ପାଇଁ ଇପିଏଫ୍ କ୍ରମାଗତ ଭାବରେ କାର୍ଯ୍ୟ କରୁଛି। ଏହି କ୍ରମରେ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଘୋଷଣା କରିଛନ୍ତି ଯେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ ଚଳିତ ବର୍ଷ ଜୁନ୍ ସୁଦ୍ଧା ନୂତନ ସଫ୍ଟୱେର ସିଷ୍ଟମ ଇପିଏଫ୍ଓ 3.0 ଆରମ୍ଭ କରିବ। ସେ କହିଛନ୍ତି ଯେ ନୂତନ ସିଷ୍ଟମ ବ୍ୟାଙ୍କିଂ ସିଷ୍ଟମ ପରି କାମ କରିବ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଇପିଏଫ୍ଓ ସଦସ୍ୟମାନେ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଟଙ୍କା ଉଠାଇବାକୁ ସକ୍ଷମ ହେବେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଇପିଏଫ୍ଓ
3G ଲଞ୍ଚ ହେବା ପରେ EPF ସଦସ୍ୟମାନଙ୍କୁ ATM କାର୍ଡ଼ ଯୋଗାଇ ଦିଆଯିବ। ନମ୍ବର 10 ନାଗା ସାଧୁ ଅଘୋରୀଙ୍କ ରହସ୍ୟମୟ ଜୀବନ। ମହାକୁମ୍ଭ ପାଖେଇ ଆସିଲାଣି। ପବିତ୍ର ଭୂମି ପ୍ରୟାଗରାଜରେ ଜମିବ ସାଧୁସନ୍ତଙ୍କ ଭିଡ଼। ସନାତନ ହିନ୍ଦୁ ଧର୍ମରେ ସାଧୁସନ୍ତଙ୍କ ମହତ୍ଵ ସର୍ବୋପରି। ହିନ୍ଦୁ ଧର୍ମରେ ଅନେକ ପ୍ରକାରର ସାଧୁ ଥାଆନ୍ତି। ଏମାନଙ୍କ ମଧ୍ୟରୁ ନାଗା ସାଧୁ ଓ ଅଘୋରୀ ବାବା ଅନ୍ୟତମ। ଦେଖିବାକୁ ଏମାନଙ୍କୁ ବେଶଭୂଷା ଏକା ଭଳି, ତେଣୁ ଲୋକ ବି ଦୁହିଁଙ୍କୁ ଏକ ବୋଲି ଭାବନ୍ତି। କିନ୍ତୁ ସାଧୁ ହେବାର ପ୍ରକ୍ରିୟା, ରହଣି ସହଣି ଓ ତପସାଧନାରେ ଅନେକ ଅନ୍ତର ରହିଛି। ନାଗା ସାଧୁ କୁମ୍ଭରେ ବହୁତ ସଂଖ୍ୟାରେ ଭାଗ ନିଅନ୍ତି, କିନ୍ତୁ ଅଘୋରୀ ବାବା କୁମ୍ଭକୁ ଯାଆନ୍ତି ନାହିଁ। ନମ୍ବର 11 ବଢ଼ିଲା ଚର୍ଚ୍ଚା, NDAକୁ ଫେରିବେ ଉଦ୍ଧବ, ବାହାରିବେ ନୀତିଶ। ମହାରାଷ୍ଟ୍ର ଓ ବିହାର ରାଜନୀତିରେ ଘୋଡ଼ିକେ ଘୋଡ଼ା ଛୁଟୁଛି। ଖାସ କରି ଦେଶର ଦୁଇ ଚର୍ଚ୍ଚିତ ନେତା ଏବେ ଗଣମାଧ୍ୟମରେ ହେଡଲାଇନ୍ ଛାଡ଼ୁନାହାନ୍ତି। ଗୋଟିଏ ପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଧବ ଠାକରେଙ୍କ ପ୍ରଶଂସା, NDA ଆଡ଼କୁ ଉଦ୍ଧବ ଢଳୁଥିବା କୁହାଯାଉଥିବା ବେଳେ NDA ସହ ନୀତିଶଙ୍କ ମତାନ୍ତର ପରେ ସେ ପୁଣି ଥରେ ଇଣ୍ଡିମେଟ୍ ଆଡ଼କୁ ଢଳୁଥିବା ନେଇ ଚର୍ଚ୍ଚା ଚାଲିଛି। ଅବଶ୍ୟ ଏନେଇ ଉଦ୍ଧବ, ନୀତିଶ କିମ୍ବା NDAର କୌଣସି ନେତା ସେମିତି କିଛି ପ୍ରତିକ୍ରିୟା ରଖିନାହାନ୍ତି। ହେଲେ ବି ଦୁଇ ନେତାଙ୍କୁ ନେଇ ଏବେ ସରଗରମ ହେବା ଦେଶରେ ରାଜନୀତି। ନମ୍ବର 12 ମଦ ଦାମ ବଢ଼ାଇଲେ ରାଜ୍ୟ ସରକାର। ଆସ୍କା 40 ଓ ବିୟର ଦାମ ବୃଦ୍ଧି କଲେ ରାଜ୍ୟ ସରକାର। ବିୟର ବୋତଲ ପିଛା 10 ଟଙ୍କା ଦର ବଢ଼ିଲା। ଆସ୍କା 40ର ଦାମ 60 ଟଙ୍କାରୁ 70 ଟଙ୍କା ବଢ଼ିଲା। ଡିସେମ୍ବର 1ରେ ବର୍ଦ୍ଧିତ ଦାମ ଲାଗୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ରାଜସ୍ୱ କ୍ଷତିକୁ ଦେଖି ପ୍ରାଇସ୍ ଫିକ୍ସନ କମିଟି ରିପୋର୍ଟ ଆଧାରରେ ବୃଦ୍ଧି କରାଯାଇଛି। ନମ୍ବର 13 ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ। ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ମହାପ୍ରଭୁଙ୍କ ସ୍ପଷ୍ଟ ଦେଖିବା ପାଇଁ ବାହାର କାଠ ପାଖରେ ଭକ୍ତଙ୍କ ପାଇଁ ପଡ଼ିବ କାଠର ରାମ୍ପ ଓ ବ୍ୟାରିକେଡ୍ ନିର୍ମାଣ। ବ୍ୟାରିକେଡରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। 6 ଥାକିଆ ଧାଡ଼ି ଦର୍ଶନ ମଧ୍ୟରେ ପ୍ରଥମ ଧାଡ଼ି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ, ଦ୍ୱିତୀୟ ଧାଡ଼ିରେ ମହିଳା, ପରେ ଛୋଟ ପିଲା ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ଚାଲିଛି କାଠ ନିର୍ମାଣ, ରାମ୍ପ ଓ ବ୍ୟାରିକେଡ୍ ନିର୍ମାଣ ପ୍ରକ୍ରିୟା। ତେବେ ସମସ୍ତ ଭକ୍ତମାନେ 7 ପାହାଚ ଦ୍ୱାର ଦେଇ ପ୍ରବେଶ କରିବାକୁ ଥିବାବେଳେ ମହିଳା ଓ ବରିଷ୍ଠ ନାଗରିକମାନେ ଘଣ୍ଟି ଦ୍ୱାର ପ୍ରସ୍ଥାନ କରିବେ ଏବଂ ପୁରୁଷ ଭକ୍ତମାନେ ଗାରଦ୍ୱାର ଦେଇ ପ୍ରସ୍ଥାନ କରିବେ। ନମ୍ବର 14 ପୁରୀ ବଡ଼ଦାଣ୍ଡରେ ମହାପ୍ରସାଦ ନାଁରେ ଖଜା ହେବନି ବିକ୍ରି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଣିକି ବଡ଼ଦାଣ୍ଡରେ ମହାପ୍ରସାଦ ନାଁରେ ମିଳିବନି ଖଜା। ବ୍ୟବସାୟୀମାନେ ପୁରୀ ବଡ଼ଦାଣ୍ଡରେ ମହାପ୍ରସାଦ ନାଁରେ ଖଜା ବିକ୍ରି କରିପାରିବେ ନାହିଁ। ଶ୍ରୀମନ୍ଦିର ବାହାରେ ମହାପ୍ରସାଦ ନାଁରେ ଖଜା ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସାୟୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେ କହିଛନ୍ତି ଯେ ବଡ଼ଦାଣ୍ଡରେ କିଛି ବ୍ୟବସାୟୀ ମହାପ୍ରସାଦ ନାଁରେ ଖଜା ବିକ୍ରି କରୁଛନ୍ତି। ନମ୍ବର 15 କେବେ ଲୋକାର୍ପିତ ହେବ ଭୁବନେଶ୍ୱରର ମୁଖ୍ୟ ରେଳ ଷ୍ଟେସନ? ସମୀକ୍ଷା କଲେ ଅପରାଜିତା। ରେଳ ଷ୍ଟେସନ ମିଳିବ ଏୟାରପୋର୍ଟ ସୁବିଧା, ଯେଉଁଥିପାଇଁ ନୂଆ ରୂପ ନେଉଛି ଭୁବନେଶ୍ୱର ମୁଖ୍ୟ ରେଳ ଷ୍ଟେସନ, ଯାହାର ନବୀକରଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଜି ନବୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅଗଷ୍ଟ ସୁଦ୍ଧା ଭୁବନେଶ୍ୱର ମୁଖ୍ୟ ରେଳ ଷ୍ଟେସନର ନବୀକରଣ କାର୍ଯ୍ୟ ଲୋକାର୍ପିତ ହୋଇପାରେ ବୋଲି ସାଂସଦ ଆଶା ବ୍ୟକ୍ତ କରିଛନ୍ତି। ମାଷ୍ଟର କ୍ୟାଣ୍ଟିନସ୍ଥିତ ଭୁବନେଶ୍ୱର ମୁଖ୍ୟ ରେଳ ଷ୍ଟେସନର ନବୀକରଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ନମ୍ବର 16 ଏବେ ଯେକୌଣସି ବ୍ୟାଙ୍କରୁ ମିଳିବ ପେନ୍ସନ୍। ପେନ୍ସନ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଦେଶରେ ପେନ୍ସନ୍ ବ୍ୟବସ୍ଥାରେ ସଂସ୍କାର ଆଣିଲେ କେନ୍ଦ୍ର ସରକାର। ନୂଆ ବ୍ୟବସ୍ଥାରେ ଏବେ ଯେକୌଣସି ବ୍ୟାଙ୍କରୁ ଉଠାଇ ହେବ ଟଙ୍କା। ଏହି ବ୍ୟବସ୍ଥାରେ 2024 ଡିସେମ୍ବର ମାସର 1570 କୋଟି ଟଙ୍କାର ପେନ୍ସନ୍କୁ ଏକକାଳୀନ 68 ଲକ୍ଷରୁ ଅଧିକ ପେନ୍ସନ୍ଭୋଗୀଙ୍କୁ ଦିଆଯାଇଛି। ଏବେ ପେନ୍ସନ୍ଭୋଗୀମାନେ ଦେଶର ଯେକୌଣସି ସ୍ଥାନରେ ଯେକୌଣସି ବ୍ୟାଙ୍କ ଶାଖାରୁ ନିଜ ପେନ୍ସନ୍ ପାଇପାରିବେ। ଏହା ସହ ପେନ୍ସନ୍ ଆରମ୍ଭ କରିବା ଲାଗି ସେମାନଙ୍କୁ ବ୍ୟାଙ୍କକୁ ନିଜେ ଯିବାକୁ ପଡ଼ିବ ନାହିଁ। ଚଳିତ ବର୍ଷ ଜାନୁଆରୀରୁ ଦେଶରେ ଥିବା EPFର ସମସ୍ତ 122 ଆଞ୍ଚଳିକ କାର୍ଯ୍ୟାଳୟ। ନମ୍ବର 17 ରାୟଗଡ଼ା ରେଳ ଡିଭିଜନରୁ ଯାତାୟାତ, ପରିବହନ ସଂଯୋଗରେ ଉନ୍ନତି ଆଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 6 ତାରିଖ ଦିନ ପୂର୍ବାହ୍ନ 11ଟାରେ ରାୟଗଡ଼ା ରେଳ ମଣ୍ଡଳ ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରେଳ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 18 ମହିଳାଙ୍କୁ ମାସକୁ 3000 ସ୍ୱାସ୍ଥ୍ୟ ବୀମା, ହାତ ଦେଇପାରେ ଏହି ପ୍ରତିଶ୍ରୁତି। ଆସନ୍ତା ଫେବୃଆରୀରେ ରାଜଧାନୀ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏନେଇ ନିର୍ବାଚନ ପ୍ରସ୍ତୁତି ଜୋରଦାର କରିଛନ୍ତି ରାଜନୈତିକ ଦଳ। ଜନତା ଜନାର୍ଦ୍ଦନଙ୍କ ପାଇଁ ଯୋଜନାରେ ପରେ ଯୋଜନା, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏହାରି ଭିତରେ କଂଗ୍ରେସ କ୍ଷମତାକୁ ଆସିଲେ 5 ଗ୍ୟାରେଣ୍ଟି ପୂରା କରିବ ବୋଲି ପ୍ରତିଶ୍ରୁତି ଦେଇପାରେ କଂଗ୍ରେସ। ଖୁବ୍ ଶୀଘ୍ର ନିର୍ବାଚନ ଇସ୍ତାହାର ଜାରି କରିବ ଦଳ। କ୍ଷମତାସୀନ ଆପର ମୁକାବିଲା କରି କଂଗ୍ରେସ ବି ନିର୍ବାଚନ
ରଣନୀତି ପ୍ରସ୍ତୁତି କରିଛି, ଜନତାଙ୍କ ପାଇଁ ପ୍ରତିଶ୍ରୁତି ପେଡ଼ି ପ୍ରସ୍ତୁତି କରିଛି, ଦିଲ୍ଲୀ ବିଧାନସଭା ନିର୍ବାଚନ ନେଇ 5 ଗ୍ୟାରେଣ୍ଟି ପୂରଣ କରିବ ବୋଲି ଇସ୍ତାହାର ପ୍ରସ୍ତୁତ କରିଛି। ନମ୍ବର 19 ଚିଲିକାରେ ଅତ୍ୟାଧୁନିକ ବିଳାସପୂର୍ଣ୍ଣ କ୍ରୁଜ୍ ବୋଟ୍ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶା ପର୍ଯ୍ୟଟନ ଭାରତରେ ଏକ ପ୍ରମୁଖ ଇକୋ ଟୁରିଜମ୍ ହେବ ପାଲଟିଥିବା ବେଳେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ଚିଲିକା ପରିଚିତ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଚିଲିକା ଜଳରାଶିରେ ନୌବିହାର ନିୟତ ବଡ଼କୁଲ ପାନ୍ଥନିବାସଠାରେ ବୋଟ୍ ବ୍ୟବସ୍ଥା ସାଙ୍ଗକୁ ପ୍ରାଇଭେଟ୍ ମୋଟର ବୋଟ୍ ଆସୋସିଏସନ୍ ପକ୍ଷରୁ ମୋଟର ଚାଳିତ ଡଙ୍ଗା ଏବଂ ବାଲୁଗାଁ ଜେଟିଠାରେ ଅନ୍ତର୍ଦେଶୀୟ ଜଳପଥ ପରିବହନ ପକ୍ଷରୁ ଲଞ୍ଚ ଓ ସ୍ଥାନୀୟ ବୋଟ୍ ଆସୋସିଏସନ୍ ପକ୍ଷରୁ ମୋଟର ଚାଳିତ ଡଙ୍ଗା ଉପଲବ୍ଧ ରହିଛି। ନମ୍ବର 20 ଏସ୍ବିଆଇ ଆଣିଲା ଦମଦାର ସ୍କିମ୍। ଭାରତରେ ସବୁଠାରୁ ବିଶ୍ୱସ୍ତ ବ୍ୟାଙ୍କ ତାଲିକାରେ ଖୁବ୍ ଉପରେ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବିଭିନ୍ନ ବ୍ୟାଙ୍କିଂ ସୁବିଧା ସୁଯୋଗ ଯୋଗାଇ ଦେଉଛି ଷ୍ଟେଟ୍ ବ୍ୟାଙ୍କ। ବର୍ତ୍ତମାନ ବ୍ୟାଙ୍କ ତରଫରୁ 2ଟି ଯୋଜନା ଲଞ୍ଚ କରାଯାଇଛି। ଏହା ଗ୍ରାହକଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ହର ଘର ଲଖପତି ଯୋଜନା। ଏହା ହେଉଛି ଏକ ପ୍ରି କାଲକୁଲେଟ୍ ହୋଇଥିବା ର୍ୟାଙ୍କିଂ ଡିପୋଜିଟ୍ ଯୋଜନା। ଏହାଦ୍ୱାରା ଗ୍ରାହକ 1 ଲକ୍ଷ ବା ଅଧିକ ଟଙ୍କା ଜମା କରିବାରେ ସହାୟକ ହେବ। ଏହି ଯୋଜନା ଫାଇନାନ୍ସିଆଲ ଟାର୍ଗେଟ୍ ହାସଲ କରିବା ପ୍ରକ୍ରିୟା ସରଳ କରିଛି। ଏହାଦ୍ୱାରା ଗ୍ରାହକ ନୂଆ ଯୋଜନା କରିବା ସହିତ ସଞ୍ଚୟ କରିପାରିବେ। ନାବାଳିକଙ୍କ ପାଇଁ ମଧ୍ୟ ଏହି ଯୋଜନା ଉପଲବ୍ଧ ରହିଛି। ନମ୍ବର 21 କେଜରିୱାଲଙ୍କ ବିରୋଧରେ ଲଢ଼ିବେ ପରବେଶ ବର୍ମା। ଦିଲ୍ଲୀ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କଲା ବିଜେପି। ପ୍ରଥମ ପର୍ଯ୍ୟାୟ ତାଲିକାରେ 29 ପ୍ରମୁଖ ପ୍ରାର୍ଥୀ ସାମିଲ। ଭାଜପା ନୂଆଦିଲ୍ଲୀ ବିଧାନସଭା ଆସନରୁ ପରବେଶ ସାହିବ ସିଂ ବର୍ମା ଏବଂ କାଲକାଜି ଆସନରୁ ରମେଶ ବିଧୁରୀଙ୍କୁ ପ୍ରାର୍ଥୀ କରିଛି। ଉଭୟ ଯଥାକ୍ରମେ କେଜରିୱାଲ ଏବଂ ଅତୀଶଙ୍କ ବିପକ୍ଷରେ ଲଢ଼ିବେ। ଏହା ବ୍ୟତୀତ ଏପ୍ ବିରୋଧରେ ବିଦ୍ରୋହ କରି ଭାଜପାରେ ଯୋଗ ଦେଇଥିବା କୈଳାସ ଗେହଲଟଙ୍କୁ ବିଚୱାସନ ଆସନରୁ ପ୍ରାର୍ଥୀ କରାଯାଇଛି। ଗାନ୍ଧୀନଗର ବିଧାୟକ ଅନିଲ ବାଜପେୟୀଙ୍କୁ ଏଥର ଟିକେଟ୍ ଦେଇନି ବିଜେପି। ନମ୍ବର 22 ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ରାଜଗୋପାଳ ଚିତାବରମ ପରଲୋକ। ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ। ବିଶିଷ୍ଟ ବୈଜ୍ଞାନିକ ତଥା ଭାରତୀୟ ଆଣବିକ କାର୍ଯ୍ୟକ୍ରମର ମୁଖ୍ୟ ନିର୍ମାତା ଡକ୍ଟର ରାଜଗୋପାଳ ଚିତାବରମଙ୍କର ମୁମ୍ବାଇଠାରେ ଆଜି ସକାଳେ ପରଲୋକ ଘଟିଛି। ତାଙ୍କୁ 88 ବର୍ଷ ହୋଇଥିଲା। ଭାରତର ଆଣବିକ ଅସ୍ତ୍ର କାର୍ଯ୍ୟକ୍ରମ ପରିଚାଳନାରେ ତାଙ୍କ ପ୍ରମୁଖ ଭୂମିକା ରହିଥିଲା। 1974 ମସିହାରେ ଭାରତ ପକ୍ଷରୁ ହୋଇଥିବା ପ୍ରଥମ ଆଣବିକ ପରୀକ୍ଷା ଏବଂ 1998 ମସିହାରେ ସଂଗଠିତ ପୋଖରଣ-2 ପରୀକ୍ଷାରେ ସେ ମୁଖ୍ୟ କର୍ଣ୍ଣଧାର ଥିଲେ।